ନମସ୍କାର, କୁକିଂ ତଡ଼କାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ବାଡ଼ିଆ ପିଆଜି ଆଉ ପିଆଜ ବାଲା ପକୁଡ଼ି କରି ଦେଖେଇବି। ସାଧାରଣତଃ ଆମର ପକୁଡ଼ି ହେଇଥାଏ, ସାଧାରଣ ଆମର ପକୁଡ଼ି ଆମେ ଖାଇଥାଉ, କିନ୍ତୁ ଇଏ ଗୋଟେ ନୂଆ ପ୍ରକାରିଆ ପକୁଡ଼ି, ପିଆଜ ପକୁଡ଼ି। ଏଇଟା ବହୁତ ଖାଇବାକୁ ଭଲ ଲାଗିଥାଏ। ଆସନ୍ତୁ ଆରମ୍ଭ କରିବା ପକୁଡ଼ି ଆଉ ବାଡ଼ିଆ ପିଆଜି। ପକୁଡ଼ି ପାଇଁ ଆମେ ଏଠି ଦେଖନ୍ତୁ, ପକୁଡ଼ି କେତେ ସୁନ୍ଦର ଆମର ଦେଖାଯାଉଛି, ପିଆଜି ମଧ୍ୟ କେତେ ବଢ଼ିଆ ଦେଖାଯାଉଛି, ଦେଖିକିରି ଆପଣ ଜାଣିପାରୁଥିବେ। ଇଏ ହେଉଛି ପିଆଜ ପକୁଡ଼ି, ଆ ଦେହରେ ଟିକେ ପିଆଜ ଭାଗ ଅଧିକା ଦିଆହେଇଥାଏ। ତାପରେ ଆସନ୍ତୁ ଦେଖିବା। ପ୍ରଥମେ ଆମେ ପିଆଜି ପାଇଁ ଛୋଟ ଛୋଟ କରି ମୁଁ ପିଆଜ, ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା, କିଛି ଅଦା କାଟିଛି। ତାପରେ ପକୁଡ଼ି ପାଇଁ ମୁଁ ଏଠି ପିଆଜ ମଧ୍ୟ କାଟିଛି। ପ୍ରଥମେ ଆମେ ପିଆଜି ପାଇଁ ରେଡ଼ି କରିବା। ସେଥିପାଇଁ ମୁଁ ଛୋଟ ଛୋଟ କରିକି କାଟିଥିବା ଯୋଡ଼ାଏ ପିଆଜ, ଅଦା, ଭୃଷଙ୍ଗ ପତ୍ର ଆଉ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିଛି, ତାକୁ ପକାଇକି ପ୍ରଥମେ ଆମେ ପିଆଜିର ଆଣ ଗୋଳିବା। ସେଥିପାଇଁ ମୁଁ ଏଠି 2 ଚାମଚ ବେସନ ନେଉଛି। ତାପରେ 2 ଚାମଚ ବେସନ ପକାଇ ସାରି ତାପରେ ଏବେ ମୁଁ ସେଥିରେ ଟିକେ ହଳଦୀ ପକାଇ ଦେଉଛି। ତାପରେ ଏବେ ମୁଁ ସେଥିରେ କିଛି ଜିରା ଦେଇଦେଉଛି ଆଉ କିଛି ସୋଢ଼ା। ତାପରେ ଏବେ ମୁଁ ସେଥିରେ କିଛି ଜୁଆଣି ଦେଇଦେଉଛି। ସ୍ୱାଦ ହିସାବରେ ଲୁଣ, ଜୁଆଣି, ସୋଢ଼ା ଆଉ ଜିରା, ହଳଦୀ ସବୁ ଦେଇ ଭଲ ଭାବେ ଆମେ ଏବେ ଆଣ ତିଆରି କରିବା। ବାଡ଼ିଆ ପିଆଜି ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ, ମୋତେ ବହୁତ ପସନ୍ଦ ଏ ପିଆଜି। ଆପଣ ଦେଖନ୍ତୁ କେତେ ସୁନ୍ଦର ଲାଗିଥାଏ ଏ ପିଆଜି ଖାଇବା ପାଇଁ। ଏବେ ମୁଁ ଆଣ ଭଲ ଭାବେ ଗୋଳଉଛି। ଏଇଟା ଟିକେ ପତଳିଆ ଆଣ ହେବ, ସେଥିପାଇଁ ବେଶୀ ସମୟ ଆପଣ ଗୋଳେଇବେ ଆଣଟାକୁ। ଯେତେ ସମୟ ବେସନଟାକୁ ଆପଣ ଫେଣ୍ଟିବେ, ପିଆଜି ବହୁତ ଭଲ ହେଇଥାଏ। ଦେଖନ୍ତୁ, ବହୁତ ସମୟ ଯାଇଟିକି ମୁଁ ଫେଣ୍ଟୁଛି। ଆମର ଏବେ ପିଆଜି ପାଇଁ ଆଣ ପୁରା ରେଡ଼ି ହେଇଗଲାଣି। ଏଇଭଳି ଭାବେ ରହିବା ଦରକାର। ଆକୁ ମୁଁ ଏବେ 7 8 ମିନିଟ୍ ପାଇଁ ଘୋଡ଼େଇକିରି ରଖିଦେଉଛି। ତାପରେ ଏବେ ଆମେ ପକୁଡ଼ି ପାଇଁ ରେଡ଼ି କରିବା ଆଣ। ଦେଖନ୍ତୁ, ପକୁଡ଼ି ପାଇଁ ମୁଁ ଏଠି 2ଟା କଞ୍ଚା ଲଙ୍କା ଆଉ 2ଟା ବଡ଼ ବଡ଼ ସାଇଜ୍ ପିଆଜ ନେଇଛି। ଇଏ ନୂଆ ପ୍ରକାରର ପକୁଡ଼ି, ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ପିଆଜ ପକୁଡ଼ିଆକୁ କୁହାଯାଏ। ଦେଖ, ଆକୁ ଅଳ୍ପ ଲୁଣ ଦେଇ ମୁଁ ଏବେ ପିଆଜ ଗୁଡ଼ାକୁ ଭଲକରି ହାତରେ ଟିକେ ପ୍ରେସ୍ କରିଦେବି, ଯେମିତି ପିଆଜ ଗୁଡ଼ା ଆମର ଗୋଟା ଗୋଟା ହେଇଯିବ। ଟିକେ ବଡ଼ ସାଇଜ୍ ପିଆଜ କଟାଯାଏ, ତାପରେ ତାକୁ ହାତରେ ପ୍ରେସ୍ କରାଯାଏ। ତାପରେ ତାକୁ ଏବେ ଭଲକରି ଗୋଳେଇକିରି 10 ମିନିଟ୍ ପାଇଁ ରଖିବି, ଯେମିତି ପିଆଜ ଆମର ଲୁଣ ପୁରା ଭିଜିଯିବ। ଦେଖନ୍ତୁ, 10 ମିନିଟ୍ ପରେ ଆମର ପିଆଜ ଭଲକରି ଲୁଣ ସାଙ୍ଗରେ ମିଶିଗଲାଣି। ଏବେ ଆମେ ସେଥିରେ ଟିକେ ହଳଦୀ, ଟିକେ ଜୁଆଣି ଆଉ ଟିକେ ଜିରା ଦେଇଦେବୁ। ଏଥିରେ ଆମେ ସୋଢ଼ା ୟୁଜ୍ କରିବା ନାହିଁ ବା ଭୃଷଙ୍ଗ ପତ୍ର ବି ୟୁଜ୍ କରିବା ନାହିଁ। ତାପରେ ସେଥିରେ ମୁଁ ଏବେ ବେସନ ଦେଇକିରି ତାକୁ ଭଲ ଭାବେ ଏବେ ଶୁଖିଲା ଶୁଖିଲା ଏଇଟା ଟିକେ ଚକଡ଼ା, ବେଶୀ ୟା ଦେହରେ ପାଣି ୟୁଜ୍ ହୁଏନି ଆଉ ଭୃଷଙ୍ଗ ପତ୍ର ବି ମଧ୍ୟ ପଡ଼େଇବ ନାହିଁ। ଖାଲି ଜିରା, ଜୁଆଣି ଆଉ ପିଆଜ, ପିଆଜ ଟିକେ ବଡ଼ ବଡ଼ ଖଣ୍ଡ ପଡ଼େ, ଆଉ କଞ୍ଚା ଲଙ୍କା ଦେଇକିରି ଆମେ ଏବେ ଆକୁ ଟିକେ ଶୁଖିଲା ଶୁଖିଲା। ସାଧାରଣତଃ ଆମର ପକୁଡ଼ିରେ ଆମେ ସୋଢ଼ା ପକାଇଥାଉ ଆଉ ଭୃଷଙ୍ଗ ପତ୍ର ଏସବୁ ପଡ଼ିଥାଏ, ସେ ଟିକେ ପତଳା ପତଳା ହୁଏ, କିନ୍ତୁ ଏଇଟା ଏକଦମ ଟିକେ ଶୁଖିଲିଆ ଆଣଟା ହେବ, ଆମର ବେସନଟା ଗୋଳା ହେବ। ସେଥିପାଇଁ ଏଥିରେ ସୋଢ଼ା ପଡ଼ୁନି। ସୋଢ଼ା ପଡ଼ିଲେ ଏକଦମ ପୁରା ଲୁଜ୍ ହେଇଯିବ ପକୁଡ଼ି। ସାଧାରଣ ଯେମିତି ଆମର ପକୁଡ଼ି ଆମେ କରୁଛେ ସେମିତି, ଏଇଟା ଟିକେ ନୂଆ ପ୍ରକାରିଆ ପକୁଡ଼ି, ପିଆଜ ପକୁଡ଼ିଆକୁ କୁହାଯାଏ। ଇଏ ଖାଇବାକୁ ଏକଦମ ପୁରା କ୍ରଞ୍ଚି କ୍ରଞ୍ଚି ଲାଗିବ, ବଢ଼ିଆ ଲାଗେ ଖାଇବାକୁ। ଦେଖନ୍ତୁ, ଆମର ତେଲ ଆଡ଼େ ମୁଁ ଗରମ କଲିଣି। ତେଲ ଗରମ ହେଲାଣି ନା, ଆମେ ଟିକେ ପକେଇକିରି ଦେଖିବା। ତେଲ ଆମର ବେଶୀ ଗରମ ହେଇନି, ଆଉ କିଛି ସମୟ ଗରମ କରିବାକୁ ଦେବା। ତାପରେ ତେଲ ଗରମ ହୋଇଗଲାଣି। ଏବେ ଆମେ ସେ ପକୁଡ଼ିକି ଆମେ ପୁରା ଏକଦମ ଛିଞ୍ଚାରି ଛିଞ୍ଚାରିକି ଆପଣମାନେ ପକାଇବେ। ଗୋଟି ଗୋଟିକିରି କରିବେ, ନହେଲେ ମେଞ୍ଚା ମେଞ୍ଚାକିରି ପକାଇଦେବେ ନାହିଁ, ସେ ବାଗ ହେବନି। ଏକଦମ ପୁରା ଗୋଟି ଗୋଟି କରି ପକୁଡ଼ିକି ଆମର ଛାଣିବେ। ମୁଁ ଯେଉଁଭଳି ଭାବେ ଛାଣୁଛି ଦେଖନ୍ତୁ, ଏଇଟା ପିଆଜ ପକୁଡ଼ି। ଦେଖ ପକୁଡ଼ି କେତେ ସୁନ୍ଦର ଦେଖାଗଲାଣି। ଖାଇଲା ବେଳେ ଏକଦମ ପୁରା କ୍ରଞ୍ଚି କ୍ରଞ୍ଚି ଲାଗିବ। ଗରମ ଗରମ ଖାଇବେ, ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଦେଖନ୍ତୁ, ମୁଁ ପକୁଡ଼ିକି ଏବେ ନଉଟେଇ ଦେଉଛି। ଅଳ୍ପ ଅଳ୍ପ କିରି ଆପଣ ଗୋଟି ଗୋଟି କିରି ପକାଇବେ ତେଲରେ। ବେଶୀ ମେଞ୍ଚା ମେଞ୍ଚା ପକାଇଦେଲେ ସେ ବାଗ ହେବ ନାହିଁ ଖାଇବାକୁ। ସୋଢ଼ା ବିଲକୁଲ ଆଧିରେ ଦେବେ ନାହିଁ, ସୋଢ଼ା ଦେଲେ ଲୁଜ୍ ହେଇଯିବ। ତେଣୁକରି ଇଏ ଟିକେ କ୍ରଞ୍ଚି କ୍ରଞ୍ଚି ଦରକାର, ମାନେ ମୁଡ଼ମୁଡ଼ିଆ ଲାଗିବ ଏ ପକୁଡ଼ିଟା। ତାପରେ ସେଇ ତେଲରେ ଆଉ ଯେଉଁ ଆଣ ଅଛି ମୁଁ ତାକୁ ପକାଇ ଦେଉଛି। ଏକଦମ ଶୁଖିଲିଆ ଶୁଖିଲା ଇଏ ଟିକେ ଚକଟା ହେଇଥାଏ, ଏତେ ପାଣି ଆଧିରେ ଦିଆ ହୁଏନି। ଅଳ୍ପ ପାଣିରେ ଇଏ ପୁରା ଚକଟା ହେଇ ମେଞ୍ଚା ମେଞ୍ଚା କରି ଇଏ ବଢ଼ିଆ ଲାଗିଥାଏ ଇଏ ପିଆଜି ଖାଇବାକୁ। ଆପଣ ଆକୁ ଘରେ ନିଶ୍ଚୟ ତିଆରି କରିବେ, ଖାଇବେ, ଜାଣିବେ ଆ ଟେଷ୍ଟ କେତେ ବଢ଼ିଆ ଲାଗିଥାଏ ଖାଇବାକୁ। ଦେଖନ୍ତୁ, ଆମର ଇଏ ପକୁଡ଼ି ମଧ୍ୟ ହେଇ ଆସିଲାଣି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ସବୁଯାକ ପକୁଡ଼ି ଏକଦମ ପୁରା ଖାଇବାକୁ କୁରକୁରିଆ ଲାଗିଥାଏ। ଏ ପକୁଡ଼ି ବହୁତ ବଢ଼ିଆ ଲାଗିଥାଏ ଖାଇବାକୁ। ଆପଣ ଆଧିରେ ଜୁଆଣି ନିଶ୍ଚୟ ପକାଇବେ, ଜୁଆଣି ପକାଇଲେ ବହୁତ ଟେଷ୍ଟ ଲାଗେ। ତାପରେ ଆମର ଏବେ ଦେଖନ୍ତୁ ଆଣ, ପିଆଜି ପାଇଁ ଆଣ ଏବେ ଆମର ରେଡ଼ି ହେଇଯାଇଛି। ପିଆଜି ଆଣଟା ଟିକେ ଲୁଜ୍ ରହେ, କାରଣ ସେଥିରେ ସୋଢ଼ା ପଡ଼ିଥାଏ। ଦେଖନ୍ତୁ, ପିଆଜି ମୁଁ ଏବେ ଗୋଟି ଗୋଟି କରି ତାକୁ ତେଲରେ ପକାଇ ଦେଉଛି। ପିଆଜି ବାଡ଼ିଆ ପିଆଜି ଆମର ସାଙ୍ଗେ ସାଙ୍ଗେ ପକାଇକିରି ପିଆଜିକି ତାକୁ ଅଳ୍ପ ଛାଣିକିରି ସେଇଟା କଢ଼ାଯାଏ। ଦେଖନ୍ତୁ, ଅଳ୍ପ ଅଳ୍ପ ମୁଁ ଛାଣିକିରି ତାକୁ କାଢ଼ି ଦେଉଛି, କାରଣ ବାଡ଼ିଆ ପିଆଜିଟା ଦୁଇଥର ଛଣା ହେଇଥାଏ। ସେଥିପାଇଁ ଥରେ ଆମେ ପକାଇକିରି ପିଆଜି ଗୁଡ଼ାକୁ ସାଙ୍ଗେ ସାଙ୍ଗେ ଆମେ କାଢ଼ିଦେବା। ଦେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ କାଢ଼ି ଦେଉଛି, ବେଶୀ ଇଏ ଛଣା ହୁଏନି। ଛାଣିକି ସାରି ତାପରେ ଏବେ ମୁଁ ଏଇଭଳି ଭାବେ ଗୋଟେ ଚଟା ଥାଳିଆରେ ଆପଣମାନେ ପିଆଜିକି ଭଲ ଭାବେ ଏମିତି ଚାପିକିରି ପକାଇବେ, କାରଣ ଦୋକାନୀମାନେ ସାଧାରଣ ତାଙ୍କର ଅଭ୍ୟାସ, ସେମାନେ ହାତରେ ଚାପିକିରି ଗରମ ଗରମ ପିଆଜିକି ଛାଣନ୍ତି। ସେଥିପାଇଁ ଆମେ କଲେ ଆମ ହାତ ଗରମ ହୋଇଯିବ। ସେଥିପାଇଁ ଏଇଭଳି ଭାବେ ଚଟା ଥାଳିଆ କି ପ୍ଲେଟ୍ରେ ଯେକୌଣସି ଆପଣ ଚାପିକିରି ପିଆଜ ଗୁଡ଼ାକୁ ଛାଣିବେ। ଏହାକୁ ବାଡ଼ିଆ ପିଆଜି କୁହାଯାଏ, କାରଣ ଏଇଟା ଦୁଇଥର ଛଣା ହୁଏ। ଆଉ ଏଇଟା ହାତରେ ବିଲକୁଲ କରିବେ ନାହିଁ, ଗରମ ଗରମ ଏଇଟା ହାତରେ ଚପାଯାଏ, ଏଇଟା ବହୁତ ଗରମ ହେଇଯିବ। ଦୋକାନୀମାନଙ୍କର ଅଭ୍ୟାସ, ସେମାନେ କରନ୍ତି। ସେଥିପାଇଁ ମୁଁ ଗୋଟେ ପ୍ଲେଟ୍ରେ ତାକୁ ଚାପିକିରି କରୁଛି। ଦେଖନ୍ତୁ, ଆମର ପିଆଜି ହେଇଗଲା, କେତେ ସୁନ୍ଦର ଦେଖାଯାଉଛି ପିଆଜି ଗୁଡ଼ାକ। ତାପରେ ଏବେ ଆମେ ସେଇ ଆଣରେ ଆଉ ଯେଉଁ ଅଛି ଆଣ ତାକୁ ମଧ୍ୟ ପକାଇଦେବା। ମନେ ରଖିବେ, ସାଙ୍ଗେ ସାଙ୍ଗେ ପିଆଜିକି କାଢ଼ିଦେବେ। ଅଳ୍ପ ଖାଲି ତେଲରେ ହେଇଗଲା ପରେ ତାକୁ କାଢ଼ିକିରି ସେକେଣ୍ଡ ଥରିକ ଟିକେ ଭଲକିରି ତାକୁ ଛାଣିବେ। ଦେଖନ୍ତୁ, ଆମର ଏ ପିଆଜି ସବୁ ହେଇଗଲାଣି। ତାପରେ ଏବେ ମୁଁ ତାକୁ ପ୍ଲେଟ୍କୁ କାଢ଼ି ଦେଉଛି। କାଢ଼ିକିରି ତାକୁ ପୁଣି ଥରେ ଛାଣିବା। ଦେଖ, ଏଇଭଳି ଭାବେ ମୁଁ ଚାପି ଦେଉଛି, ଚାପିକିରି ପୁଣି ଥରେ ଛାଣି ଦେଉଛି। ବନ୍ଧୁଗଣ, ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନେ ଏ ପିଆଜି ଆଉ ଏ ପକୁଡ଼ି ଘରେ ନିଶ୍ଚୟ ତିଆରି କରି ଖାଇବେ। ବହୁତ ବଢ଼ିଆ ଲାଗିଥାଏ, କୁରକୁରୁ ଲାଗିଥାଏ ଖାଇବା ପାଇଁ। ଆଉ ମୁଁ ଆପଣଙ୍କ ମତାମତ ଜଣେଇବେ। ଦେଖନ୍ତୁ, ଆମର ପିଆଜି ସବୁ ଏବେ ହେଇଗଲାଣି। ମୁଁ ଏବେ ତାକୁ ସବୁ ପ୍ଲେଟ୍କୁ କାଢ଼ି ଦେଉଛି, କାଢ଼ିକିରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପିଆଜି ଆମର କେତେ ସୁନ୍ଦର ଆମର ପକୁଡ଼ି ଦେଖାଯାଉଛି। ଆପଣ ଦେଖିକିରି ଜାଣିପାରୁଥିବେ କେତେ ମୁଡ଼ମୁଡ଼ିଆ ହେଇଛି ଏ ପକୁଡ଼ି। ମୁଁ ଭାଙ୍ଗିକିରି ଦେଖେଇ ଦେଉଛି। ଦେଖନ୍ତୁ, ଗରମ ଗରମ ଆକୁ ଖାଇବେ, ଏକଦମ କ୍ରଞ୍ଚି କ୍ରଞ୍ଚି ଲାଗେ। ପିଆଜିକି ମଧ୍ୟ ଦେଖେଇ ଦେଉଛି। ଦେଖ, ପିଆଜି କେତେ ସୁନ୍ଦର ଭାବେ ଆମର ଭାଙ୍ଗି ଯାଉଛି। ଦେଖନ୍ତୁ, ଆମର ବାଡ଼ିଆ ପିଆଜି ଆଉ ପିଆଜ ବାଲା ପକୁଡ଼ି ରେଡ଼ି ହେଇଗଲା। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।